ଅଙ୍ଗନବାଡ଼ିମାନଙ୍କ ଦରମା ଏବେ ନିଶ୍ଚୟ ବଢ଼ିବ। ଏମିତି ଏକ ସବୁଜ ସଂକେତ ମିଳିଛି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିକଟରୁ। ରାଜସ୍ଥାନର ଉଦୟପୁରରେ ଏକ ଚିନ୍ତନ ଶିବିର ଆୟୋଜିତ ହୋଇଥିଲା। ଏହି ଚିନ୍ତନ ଶିବିରକୁ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାଇଥିଲେ ଏବଂ ଅଙ୍ଗନବାଡ଼ିମାନଙ୍କର ଏହି ଦରମା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ମନ୍ତ୍ରୀ ମହୋଦୟା ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ ଯେ ଅଙ୍ଗନବାଡ଼ିମାନଙ୍କର ଦରମାକୁ ନେଇ ଏହି ଶିବିରରେ ଏକ ଆଲୋଚନା ହୋଇଥିଲା। ଏହି ଆଲୋଚନାଟି ସଫଳ ମଧ୍ୟ ହୋଇଥିଲା ଏବଂ ଯଥାଶୀଘ୍ର ଅଙ୍ଗନବାଡ଼ିମାନଙ୍କର ଦରମା ବଢ଼ିବ ବୋଲି ସେ ସବୁଜ ସଂକେତ ଦେଇଛନ୍ତି। ଏହି କଥା ମଧ୍ୟ ସେ କହିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା, ସେତେବେଳେ ସେମାନେ ମେମୋରାଣ୍ଡମ୍ରେ ଅଙ୍ଗନବାଡ଼ିମାନଙ୍କର ଦରମା ବୃଦ୍ଧି ମଧ୍ୟ ସ୍ଥାନିତ କରିଥିଲେ। ସେଥିପାଇଁ ସେମାନେ ଅଙ୍ଗନବାଡ଼ିମାନଙ୍କ ଦରମା ବୃଦ୍ଧିକୁ ମଧ୍ୟ ଅଗ୍ରାଧିକାର ଦେଉଛନ୍ତି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ଖୁସି ହେବାର ବେଳ ଆସିଯାଇଛି। ଆଉ କିଛି ଦିନ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ଖବର ନିଶ୍ଚୟ ଆସିବ। ଅଙ୍ଗନବାଡ଼ିମାନଙ୍କ ଦରମା ବୃଦ୍ଧି ହେଲେ ନିଶ୍ଚୟ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି।